ଏ ଶାଗର ନାଁ କ'ଣ କିଏ କହିପାରିବ? ଏ ଗୋଟେ ଦେଶୀ ଜାତୀୟ ଶାଗ। ଶାଗର ନାଁ କିଏ କହିପାରିବ? ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏ ଶାଗକୁ ବର୍ତ୍ତମାନ ପ୍ରସ୍ତୁତ କରିବା। ତାକୁ ଟିକେ ବାଛିବା, ତା ଚେର ଟିକେ ଟିକେ ଅଛି, ତାକୁ ବାହାର କରାଯିବ ହେଲା। ତାପରେ ନେକ୍ସଟ ଆପଣଙ୍କୁ ଦେଖେଇବି ନେକ୍ସଟ କ'ଣ କରିବାକୁ ପଡ଼ିବ। ତାକୁ ବାଛିକି ଫ୍ରେଶ୍ କଲା ପରେ ନେକ୍ସଟ କ'ଣ କରାଯିବ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଆକାର। ଆପଣମାନେ ବି ଦେଖିପାରିବେ ଯେ ବହୁତ ଆୟୁର୍ବେଦିକ ଉପକାରିତ ଶାଗ। ଆପଣ ଖାଇଲେ ତାର ବି ଟେଷ୍ଟ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଏଇ ଯେଉଁ ଶାଗଟାକୁ ତାର ପରିଷ୍କାର ବାଛିବା ସରିଗଲା। ନେକ୍ସଟ ଆପଣ ପାଇପାରିବେ ଲଙ୍କା ଟିକେ ଦେବ। ଶାଗ ରୋଷେଇ କମ୍ପ୍ଲିଟ୍।